ବନ୍ଧୁଗଣ, ଆସନ୍ତା 28 ତାରିଖ ଶନିବାର ଅର୍ଥାତ୍ ପବିତ୍ର କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଦିନ ବର୍ଷ 2023ର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି। ଏହି ଗ୍ରହଣ ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଭାବରେ ଅର୍ଥାତ୍ ଅନ୍ତିମ ଚନ୍ଦ୍ରଗ୍ରହଣ ଭାବରେ ସୌରମଣ୍ଡଳରେ ସଂଗଠିତ ହେବ। ଏହି ଗ୍ରହଣ ଆଶ୍ୱିନ ମାସ ପୂର୍ଣ୍ଣିମା ତଥା କୁମାର ପୂର୍ଣ୍ଣିମା ତିଥିରେ ଲାଗୁଥିବାରୁ ଏହି ଗ୍ରହଣ ତୁଳା ରାଶି ଏବଂ ରେବତୀ ନକ୍ଷତ୍ରରେ ସଂଗଠିତ ହେବ, ଯାହାଦ୍ୱାରା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ବିଶେଷ ପ୍ରଭାବ ଦେଖିବା ପାଇଁ ମିଳିବ। ଯେହେତୁ ଏହି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଦିନ ପଡ଼ୁଅଛି, ତେବେ କେମିତି ଗଜଲକ୍ଷ୍ମୀ ପୂଜା ବା କୁମାର ପୂର୍ଣ୍ଣିମା ପାଳନ କରିବେ ବା କେଉଁ ସମୟରେ ପାଳନ କରିବେ, ଏହିସବୁ ବିଷୟରେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜଣାଇବୁ। ଏଥିସହିତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟଠାରୁ ଆରମ୍ଭ କରି ମୋକ୍ଷପ୍ରାପ୍ତି ପର୍ଯ୍ୟନ୍ତ ସମସ୍ତ ସମୟ ସୀମା, ଓଡ଼ିଶାରେ କେଉଁ ସମୟରେ ଦୃଶ୍ୟମାନ ହେବ, ସୂତକ ସମୟ ବା ପାକ ନିଷେଧ ସମୟ ଅର୍ଥାତ୍ ହାଣ୍ଡିଛାଡ଼ ସମୟ କେବେ ପାଳନ ହେବ ଓ କେବେ ଶେଷ ହେବ, ଏଥିସହିତ ଆପଣମାନେ କେଉଁ ସମୟରେ ଭୁଲ କାର୍ଯ୍ୟ କରିବେ ନାହିଁ, କ'ଣ ସବୁ କରିବେ, ସମସ୍ତ ବିବରଣୀ ବିଷୟରେ ଆଲୋଚନା କରିବା, ଯାହାକି ପାଞ୍ଜିର ନିର୍ଭୁଲ ଗଣନାରୁ ସଂଗୃହୀତ ଅଟେ। ଏବଂ ଭିଡ଼ିଓର ଶେଷରେ ରହିଛି ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି ଓ ସେମାନେ କିପରି ସାବଧାନ ରହିବେ, ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବ। ତେବେ ଏହିସବୁ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ବିଶେଷ ଅବସ୍ଥାନକୁ ନେଇ ଘଟିଥାଏ। ପ୍ରତ୍ୟେକ ଦିନର ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ଦିନର ତିଥି ଓ ନକ୍ଷତ୍ର ଅଲଗା ଅଲଗା ହୋଇଥାଏ। ସୂର୍ଯ୍ୟଙ୍କର ଚାରିପଟେ ପୃଥିବୀ ଏବଂ ପୃଥିବୀର ଚାରିପଟେ ଚନ୍ଦ୍ର ସବୁବେଳେ ପରିକ୍ରମା କରିଥାନ୍ତି। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ। ଏହି ଗ୍ରହଣ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ବାରଣ କରାଯାଇଛି, କାରଣ ଗ୍ରହଣ ଲାଗୁଥିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ। ତେଣୁ ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ବା ପାକ ନିଷେଧ ଆରମ୍ଭ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 28 ଅକ୍ଟୋବର 2023, ଅର୍ଥାତ୍ ଆସନ୍ତା ଶନିବାର ଦିନ 2:32ରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 3:55 ପର୍ଯ୍ୟନ୍ତ ଲାଗି ରହିବ। ଏହି ସୂତକ କାଳ ମଧ୍ୟରାତ୍ରିରେ ସମାପ୍ତ ହେଉଥିବା ହେତୁ ତେଣୁ ଏହା ରବିବାର ଅର୍ଥାତ୍ 29 ତାରିଖ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମାନ୍ୟ ରହିବ। ଏହି ସମୟରେ ଦେବନୀତି, ରନ୍ଧନ କାର୍ଯ୍ୟ ଓ ଭୋଜନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ସୂତକ କାଳ ସମାପ୍ତ ହେବା ପରେ ସ୍ନାନ କାର୍ଯ୍ୟ କରି ଚନ୍ଦ୍ରଦେବଙ୍କୁ ଦର୍ଶନ କରିଲା ପରେ ଯାଇ ଦେବକାର୍ଯ୍ୟ, ସନ୍ଧ୍ୟା ଆଳତି ଓ ରନ୍ଧନ କାର୍ଯ୍ୟ, ଏମିତିକି ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଏହି ସୂତକ କାଳ ଶିଶୁ, ବୃଦ୍ଧ ଲୋକ ଏବଂ ରୋଗୀ ଲୋକମାନଙ୍କ ପାଇଁ ପାଳନୀୟ ନୁହେଁ। ଏହି ଚନ୍ଦ୍ରଗ୍ରହଣର ସମୟ ବା ଗ୍ରହଣ ଲାଗିବାର ସମୟ ହେଉଛି 28 ଅକ୍ଟୋବର ଶନିବାର ରାତ୍ରି 11:32ରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 3:55ରେ ଶେଷ ହେବ। ଚନ୍ଦ୍ରଗ୍ରହଣ ଉପଛାୟା ସହିତ ସଂଯୋଗ ରାତ୍ରି 11:32, ଚନ୍ଦ୍ରର ଛାୟା ସହିତ ପ୍ରଥମ ସଂଯୋଗ ରାତ୍ରି 1:06, ଚନ୍ଦ୍ରର ଛାୟା ସହିତ ଅନ୍ତିମ ସଂଯୋଗ ରାତ୍ରି 2:22,
ଚନ୍ଦ୍ରର ଉପଛାୟା ସହିତ ଅନ୍ତିମ ସଂଯୋଗ ରାତ୍ରି 3:55 ଅର୍ଥାତ୍ ଏହି ସମୟରେ ଚନ୍ଦ୍ର ଗ୍ରହଣର ମୁଖ୍ୟ ପ୍ରାପ୍ତି ହେବ। ଏହି ଚନ୍ଦ୍ରଗ୍ରହଣର ମଧ୍ୟକାଳ ରାତ୍ରି 2:44 ରହିବ। ଏହି ସମୟରେ ଆପଣମାନେ ସର୍ବାଧିକ ଚନ୍ଦ୍ରଗ୍ରହଣ ମହାକାଶରେ ଦେଖିବା ପାଇଁ ପାଇପାରିବେ। ଏହି ଗ୍ରହଣ ମହାକାଶରେ ପ୍ରାୟ 4:23 ଏବଂ 7 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ, ଯାହାକି ଏକ ଲମ୍ବା ଚନ୍ଦ୍ରଗ୍ରହଣ ଭାବରେ ମହାକାଶରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ସୂତକ କାଳ ବା ପାକ ନିଷେଧର ସମୟ ଶନିବାର ଦିନ 2:32 ଆରମ୍ଭ ହେଉଥିବାରୁ ଆପଣମାନଙ୍କୁ ଶନିବାର ଦିନ 2:32 ପୂର୍ବରୁ ହିଁ ସ୍ନାନ କାର୍ଯ୍ୟ, ଦେବନୀତି ଓ ଭୋଜନ କାର୍ଯ୍ୟ ସମାପ୍ତ କରିବା ପାଇଁ ପଡ଼ିବ ଏବଂ ଏହାପରେ ଆପଣମାନେ ହାଣ୍ଡି ଛାଡ଼ କରିପାରିବେ। ଏହି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଦିନ ପଡ଼ୁଥିବାରୁ କୁମାର ପୂର୍ଣ୍ଣିମା କେବେ ପାଳନ କରାଯିବ ଓ ଏହାର ଶୁଭ ଓ ଅଶୁଭ ସମୟ ବିଷୟରେ ଆସନ୍ତୁ ଜାଣିବା। ଯେହେତୁ ଏହି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଦିନ ଲାଗୁଅଛି, ତେଣୁ ଆପଣମାନେ ସମସ୍ତେ ଚିନ୍ତାରେ ଥିବେ ଯେ ଏହି ବର୍ଷ କୁମାର ପୂର୍ଣ୍ଣିମା ପାଳନ କରାଯିବ ନା ନାହିଁ ବା କେଉଁ ସମୟରେ ପାଳନ କରିବେ। ତେବେ ଆସନ୍ତୁ ସେହି ସବୁ ଦ୍ୱନ୍ଦ୍ୱ ଦୂର କରିବା। ଗ୍ରହଣର ସୂତକ କାଳ ଆରମ୍ଭ ହେବା ପରେ କୌଣସି ଶୁଭ କାର୍ଯ୍ୟ ଯେମିତିକି ଦେବନୀତି ପାକ କାର୍ଯ୍ୟ କରାଯାଇନଥାଏ, ତେଣୁ ଏହି ବର୍ଷ କୁମାର ପୂର୍ଣ୍ଣିମା ପୂଜା ବା ବିଧି ସୂତକ କାଳ ଲାଗିବା ପୂର୍ବରୁ ଆରମ୍ଭ କରାଯିବ। ସୂତକ କାଳ ଶନିବାର ଦିନ 2:32 ଲାଗୁଥିବାରୁ ତେଣୁ ଆପଣମାନେ କୁମାର ପୂର୍ଣ୍ଣିମା ପୂଜା ବା ଏହାର ସମ୍ପୂର୍ଣ୍ଣ ବିଧିକୁ ଆପଣ ଏହି ସୂତକ କାଳ ସମୟ ପୂର୍ବରୁ ସମ୍ପର୍ଣ୍ଣ କରିପାରିବେ। ଦିନ 2:32 ପରେ ଆପଣ କେବେ ହେଲେ ଏହାକୁ କରିପାରିବେ ନାହିଁ, ତେଣୁ ଆପଣମାନେ ଏହି କାର୍ଯ୍ୟ ଦିନ 2:32 ପୂର୍ବରୁ ସାରିବା ପାଇଁ ପଡ଼ିବ। ସେମିତି ମା ଗଜଲକ୍ଷ୍ମୀଙ୍କର ପୂଜା ଆପଣମାନେ ଶନିବାର ଦିନ 2:32 ପୂର୍ବରୁ କରିପାରିବେ, ଏହାପରେ କରିପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ପଡ଼ିବା ପାଇଁ ମଧ୍ୟ ଯାଉଅଛି। ତେବେ ରାଶିଚକ୍ରର 12 କୋଟି ରାଶିମାନଙ୍କ ମଧ୍ୟରୁ ଏହି 8ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏଥିସହିତ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଓ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେଣୁ ଏହି 4ଟି ରାଶିର ବ୍ୟକ୍ତିବିଶେଷମାନେ ଏହି ଚନ୍ଦ୍ରଗ୍ରହଣ ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ନାମ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ କିପରି ସାବଧାନ ରହିବେ। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ଏବଂ ସମ୍ବେଦନଶୀଳ ହୋଇଥିବାରୁ ସେମାନଙ୍କୁ ଯଥେଷ୍ଟ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି ଭୁଲରେ ବି ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ କୌଣସି କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଚନ୍ଦ୍ରର ଛାୟା କୌଣସି ବି ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼ିଯାଏ, ତେବେ ତାଙ୍କର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଯାଏ, ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ କେବେ ହେଲେ ବାହାରକୁ ବାହାରନ୍ତୁ ନାହିଁ, ଯଥେଷ୍ଟ ଭାବରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟସୀମା ମଧ୍ୟରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଆସନ୍ତୁ ସେହି କାର୍ଯ୍ୟଗୁଡ଼ିକ ମଧ୍ୟରୁ କେତୋଟି ଜରୁରୀ କାର୍ଯ୍ୟ ବିଷୟରେ ଜାଣିବା, ଯାହାକୁ ଚନ୍ଦ୍ରଗ୍ରହଣ ସମୟରେ କେବେ ବି କରିବା ଉଚିତ ନୁହେଁ, ଯାହାଦ୍ୱାରା ଆପଣଙ୍କର ଅମଙ୍ଗଳ ସୁନିଶ୍ଚିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପରାଗ ବା ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ମଧ୍ୟ ପଡ଼ିଥାଏ। ଏବଂ ଭିଡ଼ିଓର ଶେଷରେ ରହିଛି ଶୁଭ ଅଶୁଭ ରାଶିଫଳ ବିଷୟରେ। 1
खाद्य तैयारी करंतु नाही। चंद्रग्रहण समय रे खाद्य पदार्थ रोषे करने को संपूर्ण अशुभ मना जाय थाए। एही समय रंधा होइतिबा खाद्य ज्योतिष शास्त्र अनुसार अशुद्ध होइथाय। एथिपई आपण माने एही चंद्रग्रहण समय रे केबे हेले रोषे कार्य करंतु नाही। नंबर टू, चंद्रग्रहण समय रे खाद्य सेवन करंतु नाही। एही समय रे रंधा होइतिबा खाद्य ग्रहण करिबा संपूर्ण बारण अटे। ज्योतिष शास्त्र अनुसार चंद्रग्रहण समय रे रंधा होइतिबा खाद्य खाइले एहा आम शरीर उपर को कुप्रभाव पकाई थाए। तेणु ग्रहण हेउ बा सूर्य पराग हेउ एही समय सीमा मध्यरे सुखिला खाद्य बा फलमूल आदि आपण माने खाई परिबे। जदि आवश्यक अटे तेबे खाद्य रे तुलसी पत्र पकई एहा परे सेवन करिपारिबे। हेले मने रखंतु एही खाद्य जाकि सूतक काल पूर्वरु रंधा जाइथिबा दरकार एवं सूतक काल पूर्वरु एहा उपरे तुलसी पत्र पका जाइथिबा दरकार। ताहा हेले जाई आपण सेही खाद्य को चंद्रग्रहण समय रे सेवन करिपारिबे। नंबर थ्री, चंद्रग्रहण समय रे कोनोसी शुभ कार्य केबे हेले करंतु नाही एवं कोनोसी शुभ कार्य करबा को मध्य केबे हेले आलोचना करंतु नाही। एहा द्वारा आपणंकर परिवार रे अनिश्चित भाव रे अनिष्ट होइथाय। नंबर फोर, चंद्रग्रहण समय रे देवी देवतांकर पूजा निषेध अटे। तेणु चंद्रग्रहण समय रे कोनोसी प्रकार रे पूजा आळती बा पूजा ठाकुरंक पूजा करबा अनुचित। एमिती करबा द्वारा गृह रे अधिकरु अधिक दारिद्रता लागि रहिथाय। तेणु चंद्रग्रहण लागुथिबा समय रे केबे हेले ठाकुर को पूजा करंतु नाही। एही समय रे ठाकुर घर को संपूर्ण बंद करी रखंतु। जदि आपणकर ठाकुर घर आपणकर बेडरूम रे रहियुछि तेबे ताहा उपरे आपण माने गोटी नाली रंगर पर्दा ढांकी दियंतु जहाद्वारा आपणकर मंगल होइथाय। नंबर फाइव, चंद्रग्रहण समय रे अन्नदान करिबार उत्तम समय मना जाइछि। एमिति कुहाजाए कि चंद्रग्रहण समय रे अन्नदान करिले शरीर रे कोनोसी रोग होइनथाय। तेणु ग्रहण शेष होबा परे स्नान करिबा ओ पिंधितिबा वस्त्र को धोई नेबा उचित एवं निज घरे गंगा जल छिंचन करि घर को पवित्र करि नेबा उचित। एहा परे शुद्ध मनरे किछि खाद्य प्रस्तुत करि कोनोसी गमानंकु बा असहाय लोकमानंकु दान दियंतु। जदि आपण खाद्य देइ पारु नाहंती किछि अर्थ मध्य दान हिसाब रे देइ परिबे जहाद्वारा आपणकर समस्त पाप क्षय होइथाय एवं आपणकु भगवानकर कृपा लाभ होइथाय जहाद्वारा आपण माने अनेकरु अनेक उन्नति मध्य करि परिबे। नंबर सिक्स, चंद्रग्रहण समय रे काहा सह कथाबार्ता होवंतु नाही ओ सही समय रे भगवानकर माला जप करंतु। एहाद्वारा ग्रहर खराब प्रभाव आपणक उपरे केबे भी पड़ि नथाय एवं चंद्रग्रहण समय रे चंद्रंक ठारु आसुथिबा छाई अत्यंत क्षतिकारक होइथाय। एथिपई ग्रहण समय रे आपण माने घरर समस्त कबाट झरपका इत्यादि बंद करि रखंतु जहाद्वारा चंद्रंकर छाई आपणक गृह को केबे भी प्रवेश करि पारिबो नाही। नंबर सेवेन, चंद्रग्रहण समय रे केबे हेले शारीरिक संपर्क रखंतु नाही। एही समय रे नकारात्मक शक्तिर प्रभाव अधिक रहितबा हेतु विवाहित पुरुष ओ विवाहित महिला माने शारीरिक संपर्क केबे हेले रखंतु नाही। एहाकु ज्योतिष शास्त्र अनुसारे संपूर्ण भावरे अशुभ मना जाइछि। एहा द्वारा आपण मानकर संपर्क रे फाट सृष्टि होइथाय एवं एहार कुप्रभाव आपण मानकर आगामी संतान मानक उपरे निश्चिंत भावरे पड़िथाय। तेणु एही समय रे आपण माने शारीरिक संपर्क ठारु निश्चिंत भावरे दूरे रहंतु। नंबर एट, ग्रहण समय रे कोनोसी गछ सह लागिबा बा पत्र एवं फूल फल इत्यादि तोळिबा उचित नुहे एहाद्वारा मध्य बहुत हानि होइथाय। नंबर नाइन, ज्योतिष शास्त्र अनुसारी कोनोसी चंद्रग्रहण हेउ बा सूर्य पराग एही समय रे नख बा चुट्टी काटिबा उचित नुहे एमिति करिबा संपूर्ण भावरे अशुभ होइथाय। नंबर टेन, चंद्रग्रहण समय रे कोनोसी गरीब बा असहाय मनुष्य को अपमान करिबा उचित नुहे एमिति करिबा द्वारा शनिदेव क्रोधित होइथांती। जेहेतु एही चंद्रग्रहण शनिवार दिन पड़ुअछि जदि आपण माने कोनोसी गरीब लोकंकु बा असहाय लोकमानंकु असहाय करुछंती शनिदेवंकर कोप दृष्टि आपणक उपरे पड़िबा सुनिश्चित। तेणु बंधुगण, चंद्रग्रहण लागुथिबा समय रे एही सब कार्य केबे हेले करंतु नाही। देखिबे आपण मानंकर निश्चय मंगल हेबो। एति सहित ज्योतिष शास्त्र अनुसार एही चंद्रग्रहण समय रे ग्रह नक्षत्र मानंकर स्थान रे बहुत बड़र परिवर्तन देखा देबा पई जाउछि। एही ग्रह मानंकर परिवर्तन कारण रु किछि राशिर व्यक्ति विशेष मानंक उपरे अशुभ प्रभाव पडुथिबा बेले केतेक राशि मानंक उपरे एही चंद्रग्रहणर शुभ प्रभाव मध्य पडिबा पई जाउछि। तेबे राशिचक्रर बार गोटी राशि मानंक मध्यरु केवल आठटी राशिर व्यक्ति विशेष मानंक उपरे एही चंद्रग्रहणर शुभ प्रभाव पडिबा पई जाउछि।
तेबे सही सब भाग्यशाली राशि माने हेउछंती मेष राशि, वृष राशि, कर्कट राशि, कन्या राशि, बिछा राशि, धनु राशि, कुंभ राशि एवं मीन राशि। एथि सहित मिथुन राशि, सिंह राशि, तुला राशि और मकर राशि व्यक्ति विशेष मानक उपरे एही चंद्र ग्रहण खराब प्रभाव पड़ुथिबा हेतु एही चारोटी राशि व्यक्ति विशेष माने एही चंद्र ग्रहण लागुथिबा समय सावधान रहिबा पई चेष्टा करंतु एवं भगवानंकर नाम जप करंतु। देखिबे आपनक उपरकु आसुथिबा घात प्रतिघात आपे आपे टळिचिप। तेबे बंधुकण एहाथिला एही वर्षर अंतिम चंद्र ग्रहण को नै संपूर्ण विवरणी जहाद्वारा आपण सबकिछि विषय रे जानिबा पई पाई पारिथिबे। आशा करुछु आपण मानंकु एही वीडियो टि निश्चय पसंद आसीथिबो। पसंद आसीथिले एही वीडियो को लाइक करिबा सहित आपणक प्रियजन मानक सहित शेयर करनियंतु। जदि आपणकर कोनोसी मतामत रहिथाय ताहाले कमेंट बॉक्स रे निश्चिंत भाबरे दियंतु। धन्यवाद। जय जगन्नाथ।